ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଆଜି ମୋ ଦେହ ଏତେ ଜୋର ଖରାପ ହେଇଥିଲା ଯେ ମୋ ପୁଅ ମୋ ମୁଣ୍ଡ ଘଷୁଥିଲା ଆଉ ମୋ ଝିଅ ମୋ ଗୋଡ଼ ଘଷୁଥିଲା। ମାଆମାନଙ୍କର ଦେହ ଖରାପ ହେଲେ ଛୁଆମାନଙ୍କ ମନ ପୁରା ଛାନିଆ ହେଇଯାଏ। କିନ୍ତୁ ଆମମାନଙ୍କର ଯେତେବେଳେ ଦେହ ଖରାପ ହୁଏ, ଆମେମାନେ ଯେତେ ଯିଏ ସେବା କରୁନା କାହିଁକି, ପ୍ରଥମେ ଆମେ ସ୍ୱାମୀକି ଖୋଜିଥାଉ। ସିଏ କୁଆଡ଼େ ଯାଆନ୍ତି, ଆସିକି ମୋ ମୁଣ୍ଡ ପାଖରେ ଟିକେ ଆଉଁସି ଦିଅନ୍ତେ କି। ସେମିତି ଲାଗେ ନା ସାଙ୍ଗମାନେ? କମେଣ୍ଟରେ ଜଣେଇବେ। ମୋ ଦେହ ଖରାପ ହେଲେ ମୁଁ ସବୁବେଳେ ମୋ ସ୍ୱାମୀକୁ ହିଁ ଖୋଜେ, କାଳେ ସିଏ ଆସିକି ମୋ ଗୋଡ଼ ଟିକେ ହାତ ମାରି ଦିଅନ୍ତେ, ମୁଣ୍ଡରେ ଟିକେ ଆଉଁସି ଦିଅନ୍ତେ। କିନ୍ତୁ କ'ଣ କରିବ, କର୍ମମୟ ଜୀବନରେ ସେ ସମୟ ପାଆନ୍ତିନି। ଆଉ ବେଶୀ ମୋ ଦେହ ଖରାପ ହେଲେ ମୁଁ ମୋ ମାଆକୁ ସବୁବେଳେ ମନେ ପକାଏ। ମୋ ମାଆ କାସ୍ ମୋ ପାଖରେ ଥାଆନ୍ତା, ମୋତେ ଟିକେ କାଟି ଆଣିକି ସେଉ ଟିକେ ଦିଅନ୍ତା, ମୁଁ ଟିକେ ଖାଆନ୍ତି, କି ମୋତେ ଟିକେ ମୁଢ଼ି ତରକାରୀ ଚକଟି ଆଣିକି ଦିଅନ୍ତା। ଏମିତି ଫିଲ୍ ହୁଏ ନା? ମୋ ଦେହ ଖରାପ ହେଲେ ମୋର ପ୍ରଥମେ ମୋ ମାଆ କଥା ମନେ ପଡ଼େ। ଆପଣଙ୍କର ଦେହ ଖରାପ ହେଲେ ଆପଣଙ୍କ ମାଆ କଥା ମନେ ପଡ଼େ କି ନାହିଁ, କମେଣ୍ଟରେ ଜଣେଇବେ। ତାପରେ ମୋ ପିଲାମାନଙ୍କ କଥା ଭାବେ, ମୋର ଯଦି କ'ଣ କିଛି ହେଇଯିବ, ମୋ ଛୁଆମାନଙ୍କ କଥା କିଏ ବୁଝିବ?